କୃଷ୍ଣ ଏବଂ ସୁଦାମାଙ୍କ ପିଲାବେଳର ବନ୍ଧୁତା କଥା ସମସ୍ତଙ୍କୁ ଜଣା। ସୁଦାମା ଜଣେ ଗରିବ ବ୍ରାହ୍ମଣ ବ୍ୟକ୍ତି ଥିଲେ। ତାଙ୍କ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା। ଥରେ ଅଶ୍ରୁଳ ଆଖିରେ ତାଙ୍କ ପତ୍ନୀ ତାଙ୍କୁ କହିଲେ, ଆମେ ଭୋକିଲା ଥିଲେ ଚଳିବ, କିନ୍ତୁ ପିଲାମାନଙ୍କୁ ଖାଇବାକୁ ଦେବା ଆମର କର୍ତ୍ତବ୍ୟ। ଆମେ ସେହି କର୍ତ୍ତବ୍ୟ ମଧ୍ୟ ପାଳନ କରିପାରୁନେ। ନିଜ ସ୍ତ୍ରୀଙ୍କଠାରୁ ଏହି କଥା ଶୁଣିବା ପରେ ସୁଦାମାଙ୍କ ମନକୁ ବହୁତ ଆଘାତ ଲାଗିଲା ଏବଂ ସେ କହିଲେ, ଆମେ କ'ଣ କରିପାରିବା? ଆମେ ତ କାହାଠୁ ଅନୁଗ୍ରହ ମାଗିପାରିବାନି ନା। ସୁଦାମାଙ୍କ ପତ୍ନୀ ଉତ୍ତର ଦେଲେ, ତୁମେ ତ କୃଷ୍ଣଙ୍କ ବିଷୟରେ ବାରମ୍ବାର କଥା କହୁଛ। ତୁମେ କହୁଛ ଯେ ତାଙ୍କ ସହ ତୁମର ବନ୍ଧୁତ୍ୱର ଗଭୀର ବନ୍ଧନ ଅଛି। ସେ ପୁଣି ଆଉ କେହି ନୁହେଁ, ନିଜେ ଦ୍ୱାରିକାର ରାଜା। ତେବେ ତୁମେ ତାଙ୍କ ପାଖକୁ ଯାଉନ କାହିଁକି? ସେଠିକି ଯାଇ ତୁମେ ତାଙ୍କୁ କିଛି ମାଗ। ସୁଦାମା ରାଜି ହେଲେ, ଦ୍ୱାରିକା ଯିବାକୁ ସ୍ଥିର କଲେ ଏବଂ କହିଲେ, ମୁଁ ନିଶ୍ଚିତ ଭାବେ କୃଷ୍ଣଙ୍କ ପାଖକୁ ଯିବି, କିନ୍ତୁ ତାଙ୍କ ପାଇଁ ନେବି କ'ଣ? ସୁଦାମାଙ୍କ ପତ୍ନୀ ପଡ଼ୋଶୀଙ୍କଠାରୁ କିଛି ଖୁଦ ଚାଉଳ ଆଣିଥିଲେ। ସେ ସେହି ଖୁଦକୁ ଏକ ଛିଣ୍ଡା କପଡ଼ାରେ ବାନ୍ଧି ଦେଇ ସୁଦାମାଙ୍କୁ ଦେଲେ। ସୁଦାମା ସେହି ଖୁଦ ପୁଟୁଳି ଧରି ଦ୍ୱାରିକାକୁ ଚାଲିଗଲେ। ଦ୍ୱାରିକା ସହରରେ ପହଞ୍ଚି ସହରର ସୌନ୍ଦର୍ଯ୍ୟ ଦେଖି ସୁଦାମା ଆଶ୍ଚର୍ଯ୍ୟ ହୋଇଗଲେ। ପୁରା ସହରଟି ସୁନାରେ ନିର୍ମିତ ହୋଇଥିଲା ଏବଂ ସେଠିକାର ଲୋକମାନେ ବହୁତ ଭଲ ଥିଲେ। ସେ କୃଷ୍ଣଙ୍କ ପ୍ରସାଦର ଠିକଣା ପଚାରି ପଚାରି ଶେଷରେ ସେଠି ପହଞ୍ଚିଗଲେ। ବ୍ରାହ୍ମଣ ପରି ଦେଖାଯାଉଥିବା ସୁଦାମାଙ୍କୁ ଦେଖି ପ୍ରସାଦର ରକ୍ଷୀମାନେ ପଚାରିଲେ, ତୁମେ କିଏ? ଏଠି କାହିଁକି ଆସିଲ? ସୁଦାମା ଉତ୍ତର ଦେଲେ, ମୁଁ କୃଷ୍ଣଙ୍କୁ ଭେଟିବାକୁ ଚାହେଁ। ସେ ମୋର ବନ୍ଧୁ। ଯାଅ, ତାଙ୍କୁ କୁହ ସୁଦାମା ତାଙ୍କୁ ଭେଟିବାକୁ ଆସିଛନ୍ତି। ସୁଦାମାଙ୍କର ପୋଷାକ ଦେଖି ପ୍ରସାଦ ରକ୍ଷୀମାନେ ହସିଲେ। ତଥାପି ସେମାନେ ଟିକିଏ ଦ୍ୱିଧାରେ ଯାଇ ସୁଦାମାଙ୍କ ଆଗମନ ବିଷୟରେ କୃଷ୍ଣଙ୍କୁ ଜଣାଇଦେଲେ। ସୁଦାମାଙ୍କ ନାମ ଶୁଣି କୃଷ୍ଣ ସଙ୍ଗେ ସଙ୍ଗେ ଠିଆ ହୋଇ ତାଙ୍କୁ ସାକ୍ଷାତ କରିବା ପାଇଁ ଦୌଡ଼ି କଲେ। ଏହିପରି ଦରିଦ୍ର ବନ୍ଧୁଙ୍କୁ ଭେଟିବା ପାଇଁ ସ୍ୱୟଂ କୃଷ୍ଣ ଖାଲି ପାଦରେ ଦୌଡ଼ୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। କୃଷ୍ଣ ସୁଦାମାଙ୍କୁ ରାଜପ୍ରସାଦକୁ ନେଇଗଲେ। ସେଇଠି ସେମାନେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ କଟିଥିବା ସେମାନଙ୍କ ପିଲାଦିନର ସୁନ୍ଦର ଦିନଗୁଡ଼ିକୁ ମନେ ପକାଇଲେ। କୃଷ୍ଣଙ୍କ ସମ୍ପତ୍ତିକୁ ଦେଖି ସୁଦାମା ନିଜ ଖୁଦ ଚାଉଳ ପାଇଁ ଲଜ୍ଜିତ ଅନୁଭବ କଲେ ଏବଂ ସେହି ପୁଟୁଳିଟିକୁ ଲୁଚେଇବାକୁ ଚେଷ୍ଟା କଲେ। କିନ୍ତୁ କୃଷ୍ଣ ଏହା ଦେଖିଦେଇ ପୁଟୁଳିଟିକୁ ତାଙ୍କଠାରୁ ଛଡ଼େଇ ନେଇଥିଲେ। ଖୁଦ ଚାଉଳକୁ ଉପଭୋଗ କରୁ କରୁ କୃଷ୍ଣ କହିଲେ, ବନ୍ଧୁ, ସତ କହୁଛି, ମୁଁ ଅନ୍ୟ କୌଣସି ଖାଦ୍ୟରେ ଏପରି ମଧୁରତାର ସ୍ୱାଦ ଚାଖିନି। ତାପରେ ସେମାନେ ଭୋଜନ କରିବାକୁ ବସିଲେ। ଖାଦ୍ୟଗୁଡ଼ିକ ସୁନା ଥାଳିରେ ପରିବେଷଣ କରାଯାଇଥିଲା। ଏଭଳି ଖାଦ୍ୟ ଦେଖି ଘରେ ନିଜ ଭୋକିଲା ପିଲାମାନଙ୍କୁ ମନେ ପକାଇ ସୁଦାମା ଭାରି ଦୁଃଖ ଅନୁଭବ କଲେ। ସେ ରାଜପ୍ରସାଦରେ 2 ଦିନ ରହିଲେ, କିନ୍ତୁ କୃଷ୍ଣଙ୍କୁ କୌଣସି ଅନୁଗ୍ରହ ମାଗିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିପାରିଲେ ନାହିଁ। ତାଙ୍କୁ ଭାରି ମାଡ଼ି ମାଡ଼ି ପଡ଼ିଲା। ତୃତୀୟ ଦିନରେ ସେ ଘରକୁ ଫେରିବାକୁ ପ୍ରସ୍ତୁତ ହେଲେ। କୃଷ୍ଣ ସୁଦାମାଙ୍କୁ ଆଲିଙ୍ଗନ କରି ତାଙ୍କୁ ବିଦାୟ ଦେଲେ। ଫେରୁଥିବା ସମୟରେ ସୁଦାମା ଭାବିଲେ, ଯେତେବେଳେ ମୋ ସ୍ତ୍ରୀ ମୋତେ ପଚାରିବ ଯେ ମୁଁ କ'ଣ ମାଗିଲି, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି? କିନ୍ତୁ ବର୍ତ୍ତମାନ ଆଉ କିଛି କରିବାର ଉପାୟ ନଥିଲା। ସୁଦାମା ମନ ଦୁଃଖରେ ଘରକୁ ଫେରିଗଲେ। ସୁଦାମା ଘରକୁ ଆସିଲା ବେଳକୁ ସେ ନିଜ କୁଟୀରକୁ ପାଇଲେ ନାହିଁ। କୁଟୀର ବଦଳରେ ସେ ଦେଖିଲେ ଏକ ବିରାଟ କାୟ ପ୍ରାସାଦ ଏବଂ ସେହି ପ୍ରାସାଦର ସୁସଜ୍ଜିତ ପୋଷାକରେ ବାହାରି ଆସିଲେ ତାଙ୍କ ପତ୍ନୀ। ସେ ସୁଦାମାଙ୍କୁ କହିଲେ, କୃଷ୍ଣଙ୍କର ଶକ୍ତି ଦେଖ, ଆମେ ଆମର ଦାରିଦ୍ର୍ୟରୁ ମୁକ୍ତି ପାଇଛୁ। କୃଷ୍ଣ ଆମର ସମସ୍ତ ଦୁଃଖ ଦୂର କରିଛନ୍ତି। ଏହା ଶୁଣି ସୁଦାମା କୃଷ୍ଣଙ୍କର ଅନାବିଳ ପ୍ରେମକୁ ମନେ ପକାଇଲେ ଏବଂ ତାଙ୍କ ଆଖିରୁ ବାହାରିଗଲା ଆନନ୍ଦର ଅଶ୍ରୁ।